ମାଛ ପାଇଁ ଯାଇକି ଯଦି ଆଉ କିଛି ନେଇକି ଆସିଥିବ ତାହେଲେ ଦେଖିବ। ଠିକ ଅଛି ଡନ୍। ଓନ୍ଲି ମାଛ। ଓକେ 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 ଚାଲ ବାଏ ବାଏ। ଜଲ୍ଦି ନେଇକି ଆସିବ। ତମେ କହିକି ଉଠିଲନି ଯାଇ ନାଇଁ ତମେ ମୋ ସାଙ୍ଗେ ଯାଇଥାନ୍ତ ଫିସ୍ ଦେଖିବାକୁ। ଆଜି ବାବୁ ଆମର ଘରକୁ ନେଇ ଆସିଛନ୍ତି ମାଛ। ଆଉ ଘରକୁ ମାଛ ଆସିଲେ ରୋଷେଇ କରିବା ଦାୟିତ୍ୱଟା ବି ତାଙ୍କର। ନା ନା ମୁଁ ତାଙ୍କୁ କୁହେନି ରୋଷେଇ କରିବାକୁ। ତାଙ୍କୁ ଭଲ ଲାଗେ ମାଛ ରୋଷେଇ କରିବାକୁ। ତ ସିଏ ଏଠି ମାଛ ଆଣିଲା ପରେ ତାକୁ ଭଲ ଭାବରେ ଧୋଇ ଧାଇକି ସେଥିରେ ଲୁଣ ହଳଦୀ ପକେଇ ଗୋଳେଇ ଗାଳେଇକି କିଛି ସମୟ ପାଇଁ ଛାଡ଼ିଦେଲେ। ତାପରେ ଏଠି ଗ୍ୟାସରେ କଡ଼େଇ ବସେଇ ସୋରିଷ ତେଲ ପକେଇ ତେଲକୁ ଭଲ ଭାବରେ ଗରମ କରିଛନ୍ତି। ତେଲ ଗରମ ହେଲା ପରେ ଗୋଟେ ଗୋଟେ ମାଛ ପକେଇ ମାଛକୁ ବି ଭଲ ଭାବରେ ଫ୍ରାଏ କରିନେଇଛନ୍ତି। ତାପରେ ସିଏ ସେଇ ତେଲରେ ହିଁ କିଛି ପିଆଜ ଆଉ କିଛି ଟମାଟୋକୁ ପକେଇ ଫ୍ରାଏ କରିନେଇଛନ୍ତି। ତାପରେ ସେଥିରେ ସିଏ ପକେଇଛନ୍ତି ବାଟଣ। ବାଟଣରେ ଆମର ପିଆଜ ରସୁଣ ଅଦା ଲଙ୍କା ଜିରା ଆଉ କିଛି ସୋରିଷ ଦେଇ ସେ ପେଷ୍ଟ ବନେଇ ରଖିନେଇଥିଲେ। ବାଟଣ ପକେଇଲା ପରେ ଆମ ଘରେ ଯେତିକି ସବୁ ଗୁଣ୍ଡ ମସଲା ଥିଲା ସବୁଥିରୁ ଟିକେ ଟିକେ ପକେଇ ଦେଇଛନ୍ତି। ଆଉ ଫିସ୍ ମସଲାଟା ହେଉଛି କମ୍ପଲସରି। ସବୁ ପ୍ରକାର ମସଲା ପକେଇ ମସଲାକୁ ଭଲ ଭାବରେ କଷିଛନ୍ତି। ଦେଖୁନାହାନ୍ତି ବାବୁଙ୍କର ରୋଷେଇ କରିବାରେ କେତେ ବଢ଼ିଆ ଟେକ୍ନିକ୍। ମସଲା ଭଲ ଭାବରେ କଷି ହେଇଗଲା। ତାପରେ ସେ ସବୁ ମାଛକୁ ମସଲାରେ ପକେଇ ଦେଇଛନ୍ତି। ମାଛକୁ ବି ଭଲ ଭାବରେ ଟିକେ କଷିଲା ପରେ ସେଥିରେ ପକେଇ ଦେଇଛନ୍ତି ପାଣି। ଆଉ ତାପରେ ସେଥିରେ ଗୋଟେ ଫୁଟା ଆସିଲା ପରେ ଗରମ ମସଲା ପକେଇ ଘୋଡ଼େଇକି ଗ୍ୟାସ୍ ବନ୍ଦ କରିଦେଇଛନ୍ତି। ଆଉ ନିଜ ମାଛ ତରକାରୀର ରିଭ୍ୟୁ ସେ ନିଜେ ଦେଉଛନ୍ତି। ଦେଖନ୍ତୁ କ'ଣ କହୁଛନ୍ତି। ଗୋଟେ ହିଁ ଏକ୍ସପ୍ରେସନ୍ ତାଙ୍କର। ଓକେ ବଢ଼ିଆ ଟେଷ୍ଟି।